ଆଜି ଆମେ ଜାଣିବା ପରିସ୍ଥାନ ବିଷୟରେ। କଣ ନା, ପରିସ୍ଥାନ ବିଷୟରେ ଜାଣିବା। ପରିସ୍ଥାନ ଅର୍ଥ ଉଦ୍ଭିଦ କିମ୍ବା ପ୍ରାଣୀ, ଉଦ୍ଭିଦ କିମ୍ବା ପ୍ରାଣୀ ଯିଏ ଯେଉଁଠି ରହେ ବା ଯାହାର ବାସସ୍ଥାନ ଯୋଉଠି ବା ତାର ଚତୁଃପାର୍ଶ୍ୱକୁ ଆମେ ପରିସ୍ଥାନ ବୋଲି କହୁଥାଉ। ଯେମିତି ଗଛ ଗୁଡାକ କଣ ବାହାରେ ରୁହନ୍ତି ବା ବଣ ଜଙ୍ଗଲରେ ବଡ଼ ହୁଅନ୍ତି କିମ୍ବା ବଣରେ ବଡ଼ ହୁଅନ୍ତି। ସିଏ ଯୋଉଠି ବଡ଼ ହେଲା, ତାକୁ ସେଇଠି ସେ ଜାଗାକୁ ତାକୁ କୁହାଯାଏ ପରିସ୍ଥାନ ବୋଲି। ମାଛ ଯେମିତି ଜଳରେ ରୁହେ, କୁମ୍ଭୀର, କଇଁଚ ଏମାନେ ସବୁ ହେଲେ ଜଳରେ ବଢ଼ନ୍ତି, ତ ସେମାନଙ୍କୁ କୁହାଯାଏ ସେ ଜଳୀୟ ପରିସ୍ଥାନ ବୋଲି କୁହାଯାଏ। ତ ଆଜି ଆମେ ପଢିବା ଜଳୀୟ ପରିସ୍ଥାନ ଗୁଡାକ। ଜଳୀୟ ପରିସ୍ଥାନ। ଜଳୀୟ ପରିସ୍ଥାନ ମାନେ କିଛିଟା ଉଦ୍ଭିଦ ଏବଂ ପ୍ରାଣୀ ଉଭୟ ପାଣିରେ ବା ଜଳରେ ବାସ କରନ୍ତି, ତାହାକୁ କୁହାଯାଏ ଜଳୀୟ ପରିସ୍ଥାନ। ଜଳୀୟ ପରିସ୍ଥାନରେ ଯେମିତି ପ୍ରାଣୀମାନଙ୍କ ଭିତରେ ହେଲେ ମାଛ, କଇଁଚ, କୁମ୍ଭୀର, କଙ୍କଡ଼ା, ଏଗୁଡ଼ାକ ହେଲେ ସବୁ ପ୍ରାଣୀ ଯେଉଁମାନେ କି ଜଳରେ ବାସ କରନ୍ତି। ଏବଂ ଉଦ୍ଭିଦମାନଙ୍କ ଭିତରୁ ହେଲା କଇଁ, ପଦ୍ମ, ବିଲାତି ଦଳ ଆଉ ବିଭିନ୍ନ ପ୍ରକାର ସବୁ ଗଛ ମଧ୍ୟ ଅଛି, ଯେଉଁଗୁଡ଼ାକ ସବୁ ଜଳରେ ବାସ କରନ୍ତି। ତ ସେଇ ଭିତରୁ ଆମେ ଆଜି ଆମେ ମାଛ ବିଷୟରେ ଆଜି ଜାଣିବା। ଜଳଜ ଉଦ୍ଭିଦ, ଜଳଜ ପ୍ରାଣୀ ମାଛ ବିଷୟରେ ଆଜି ଆମେ କିଛି ଶିକ୍ଷା ଲାଭ କରିବା। ହେଲା, ଦେଖ, ଇଏ ହେଲା ମାଛ, ଜଳଚର ପ୍ରାଣୀଟି। ଜଳରେ ଇଏ ଶ୍ୱାସକ୍ରିୟା କରେ, ଜଳରେ ବଢ଼େ ଏବଂ ଜଳରେ ହିଁ ତାର ବାସସ୍ଥାନ ଅଟେ ବା ପରିସ୍ଥାନ ଅଟେ। ହେଲା, ଆର ମାଛର ପରିସ୍ଥାନ ହଉଛି ଜଳ। ସେ ଜଳରେ ବଢ଼େ ବା ଜଳରେ ରୁହେ। ଦେଖ, ଇଏ ହେଲା ମାଛ, ଇଏ ହେଲା ଆର ଲାଞ୍ଜ, ଏଗୁଡ଼ାକ ସବୁ ହେଲା ଆର ପାଟି, ଇଏ ହେଲା ଡେଣା, ଏପଟ ପାଖରେ ବା ମୁହଁ ପାଖରେ ରହିଥାଏ ତାର ଗାଲିସି। ହେଲା, ଏଗୁଡ଼ାକ ହେଲା ତାର ପକ୍ଷ। ହେଲା, ମାଛ ପାଣି ଭିତରେ ରହିବା ସମୟରେ ତାର ପାଟିଟିକୁ ପାକ୍ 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 କରିଥାଏ, କାରଣ ସେ ସେଥିରେ କ'ଣ, ସେଥିରୁ ସିଏ ଅମ୍ଳଜାନ ବାଷ୍ପ ଗ୍ରହଣ କରି ଶ୍ୱାସକ୍ରିୟା କରେ। ଏବଂ ଲାଞ୍ଜ ସାହାଯ୍ୟରେ ତାର କ'ଣ କରେ? ସିଏ ଦିଗ ପରିବର୍ତ୍ତନ କରେ। ମାଛରେ ପାଣିରେ କ'ଣ ହଉଛି, ସିଏ କ'ଣ ଏପଟ ସେପଟ ହେଇକି ବୁଲେ, ତ ଲାଞ୍ଜ ସାହାଯ୍ୟରେ ସିଏ ଭଲରେ ଦିଗ ପରିବର୍ତ୍ତନ କରେ। ଏବଂ ତା ଶରୀରଟାକୁ ଏମିତି ଗଠନ କରାଯାଇଛି, ଯାହା ଫଳରେ ସେ ଜଳରେ ବଞ୍ଚି ପାରିବ। କିନ୍ତୁ ଜଳରୁ ବାହାରକୁ ତାକୁ ତାକୁ ଯଦି ଆଣିକି ରଖିବା, ଆମେ ସ୍ଥଳ ଭାଗ ରଖିବା, ସେ ବଞ୍ଚି ପାରିବ ନାହିଁ, ସେ ମରିଯିବ। ତେଣୁ ମାଛର ପରିସ୍ଥାନ ହେଉଛି ଜଳୀୟ।